ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ପୁଣି ଥରେ ଗୁମସୁମ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିଟେ ନେଇ ଆସିଛି। ସେ ନୂଆ ରେସିପିର ନାଁ ହେଉଛି ସଜନା ଶାଗ, ମୁଗ ଯାଇ ଆଉ ନଡ଼ିଆକୁ ପକାଇକି କେମିତି ଭଜା କରାଯାଏ, ସେ ପ୍ରଣାଳୀଟା ଆପଣମାନଙ୍କୁ ମୁଁ ବତେଇବି। ଚାଲନ୍ତୁ ଦେଖିବା ଆମେ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ପ୍ରଥମେ ମୁଗା ଯାଇ ନେଇଯାଇଛି, କଞ୍ଚା ମୁଗ ଯାଇ ନେଇଛି। ତାକୁ ମୁଁ ପଛରେ ଭାଜିକି ଆପଣମାନଙ୍କୁ ଦେଖେଇଦେବି। ତାପରେ ମୁଁ ଏଠି ନଡ଼ିଆକୁ କୋରିକି ନେଇଯାଇଛି, ଏଠି ପିଆଜ ନେଇଛି, ଲୁଣ ନେଇଛି, ଏଠି ସୋରିଷ ଆଉ ଶୁଖିଲା ଲଙ୍କା ନେଇଯାଇଛି, ହଳଦୀ ପାଉଡ଼ର ନେଇଯାଇଛି, ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଏଇଥିପାଇଁ ମୁଁ ନେଇଛି ଯେ କାରଣ ସୋରିଷ ତେଲରେ କୌଣସି ଶାଗ ଭାଜିଲେ ତା ଟେଷ୍ଟ ଅଲଗା ଆସିଥାଏ। ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି ଫ୍ରିଡ଼ମ୍ର। ଆପଣମାନେ କହିବେନି, ଦିଦି, ଫ୍ରିଡ଼ମ୍ ତ କେଉଁଠି ଲେଖା ହେଇନି। କିନ୍ତୁ ମୁଁ ଫ୍ରିଡ଼ମ୍ରେ ୟୁଜ୍ କରୁଛି, କାରଣ ଆମର ପାଉଚ୍ ଆସୁଛି ଲିଟରକିଆ। ସେଥିପାଇଁ ମୁଁ ଫ୍ରିଡ଼ମ୍ର ସୋରିଷ ତେଲ ୟୁଜ୍ କରୁଛି। କାଢ଼ିକି ନେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଫ୍ରିଡ଼ମ୍ ସୋରିଷ ତେଲ ବୋଲି ଦେଖେଇ ପାରିନି। ଏଠି ମୁଁ ଶାଗ ନେଇଯାଇଛି, ସଜନା ଶାଗକୁ ଭଲସେ ତାକୁ ଧୋଇକି ନେଇଯାଇଛି, ଛଡ଼େଇକି ଭଲ ଭାବରେ ଧୋଇକି ନେଇଯାଇଛି। ଚାଲନ୍ତୁ ଏମିତି ଯିବା, ଦେଖିବା କେମିତି ତା ପ୍ରଣାଳୀଟା। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। ତାପରେ ମୁଗ ଯାଇକି ପକେଇକି ଭଲ ଭାବରେ ଭାଜିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା ଆମେ ଏମିତି। ତାପରେ ଇଣ୍ଡକ୍ସନରେ ପାଣି ଗରମ କରିଦେଉଛି ମୁଁ ବର୍ତ୍ତମାନ ମୁଗ ଯାଇ ଗୁଡ଼ାକ ପକାଇବା ପାଇଁ। ଏମିତି ଭଲ ଭାବରେ ଗୋଟେ କଡ଼େଇରେ ଖରଡ଼ୁଥିବେ ମୁଗ ଯାଇ ଗୁଡ଼ାକ, ତଳୁ ଲାଗିଯାଇପାରେ। ଦେଖନ୍ତୁ, ମୁଁ ଭଲ ଭାବରେ ଖରଡ଼ି ଦେଉଛି। ତାପରେ ସେ ଯେଉଁ ଇଣ୍ଡକ୍ସନରେ ମୁଁ ପାଣି ଗରମ କରିଥିଲି, ବର୍ତ୍ତମାନ ମୁଗ ଜାଇକୁ ତା ଦେହରେ ମୁଁ ଢାଳି ଦେଉଛି। ଦେଖନ୍ତୁ, ଫୁଟି ଆସିଲାଣି। ତା ଦେହରେ ହଳଦୀ ମୁଁ ଟିକେ ପକାଇ ଦେଉଛି, ଲୁଣ ଆଡ଼୍ କରିଦେଉଛି ମୁଁ। କିଛି ସମୟ ପାଇଁ ତାକୁ ଛାଡ଼ିଦେବା ସିଝିବା ପାଇଁ। ବେଶୀ ସିଝେଇବେନି, ମୁଗ ଯେମିତି ଗୋଟା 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 ରହିବ ଯେମିତି ମୁଗ ଯାଇ। ଦେଖନ୍ତୁ, ଏଇଠି ମୋ ମୁଗ ଯାଇ ହେଇ ଆସିଲାଣି। ଦେଖନ୍ତୁ କେମିତି ଗୋଟା ଗୋଟା ଅଛି, ପୁରା ସିଝେଇବେନି ତାକୁ। ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ମୁଁ କାଢ଼ି ଦେଇଛି। ଗୋଟେ କଡ଼େଇରେ ମୁଁ ତେଲ ନେଇଯାଉଛି। ତେଲ ନେଇଯାଇଛି ମୁଁ ଗୋଟେ କଡ଼େଇରେ। ସୋରିଷ ଆଉ ଶୁଖିଲା ଲଙ୍କାକୁ ମୁଁ ଦେଇ ଦେଉଛି ବର୍ତ୍ତମାନ। ଭଲ ଭାବରେ ଫୁଟିବା ପାଇଁ ଆପଣମାନେ ଛାଡ଼ିଦେବେ ତାକୁ। ବର୍ତ୍ତମାନ ପିଆଜ ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ଆମେ ଖରଡ଼ୁଥିବା, ଯେମିତି ପାଚିଯିବ ପିଆଜ ଗୁଡ଼ାକ। ଦେଖନ୍ତୁ, ମୋ ପିଆଜ ଗୁଡ଼ାକ ପାଚିଗଲାଣି। ପିଆଜ ଗୁଡ଼ାକ ମୋର ପାଚିଗଲାଣି। ତାପରେ ଆମେ ତାକୁ ମୁଗ ଯାଇ ଗୁଡ଼ାକ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା ପିଆଜ ସହିତ। ତାପରେ ନଡ଼ିଆକୁ କୋରିକି ରଖିଥିଲି, ନଡ଼ିଆ ଗୁଡ଼ାକ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା ତାକୁ ସେଇ ମୁଗ ଯାଇ ସହିତ, ଯେମିତି ଭଲ ଭାବରେ ପୁରା ମିଶିଯାଉ। ତାପରେ ମୁଁ ଶାଗକୁ ଦେଖନ୍ତୁ ଧୋଇକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ତା ଦେହରେ ହାଲକା ଲୁଣ ଦେଉଛି, କାରଣ ମୁଁ ମୁଗ ଜାଇରେ ଲୁଣ ଦେଇଥିଲି। ଅଧିକ ଲୁଣ ଦେବେନି, କାରଣ ଲୁଣିଆ ହେଇଯାଇପାରେ। ଭଲ ଭାବରେ ମିକ୍ସ କରିଦେବେ ଆପଣ ତାକୁ। 2 ମିନିଟ୍ ପାଇଁ ଶାଗକୁ ସିଝିବା ପାଇଁ ଛାଡ଼ିଦେବେ, ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଘୋଡ଼େଇ ଦେବେ। ବର୍ତ୍ତମାନ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ, ଶାଗଟା ସିଝିଯାଉ ଯେମିତି। ଦେଖନ୍ତୁ, ମୋ ଶାଗ ବର୍ତ୍ତମାନ ସିଝି ଯାଇଛି। ଭଲ ଭାବରେ ମିକ୍ସ କରିଦେଉଛି ତାକୁ ଆଉ ଥରେ। ତାକୁ ସର୍ଭ କରିଦେଉଛି। ସର୍ଭ କରିଦେଇଛି। ଟିକେ ଟେଷ୍ଟ କରି କୁହ କେମିତି ଲାଗୁଛି। ଭଲ ଲାଗୁଛି? ଟେଷ୍ଟ ଅଛି? ଆଜି ସବୁ ଶାଗ ଆଇଟମ୍, ଚଳିବ ତ? ରେଡି। ଠିକ୍ ଅଛି।